ପାଳନ କରାଯାଉଛି ଏଇ ଶୁଭ ପବିତ୍ର ଶୁକ୍ରବାର, ସେ ସମ୍ପର୍କରେ ଆପଣ କ'ଣ ରହିବ ମତ, କ'ଣ ପାଇଁ ପାଳନ କରାଯାଉଛି, ତାର କ'ଣ ରହିଛି? ଶୁଭ ଶୁକ୍ରବାର ଆଜିକୁ 2000 ବର୍ଷ ତଳେ ପ୍ରଭୁ ଯୀଶୁଙ୍କର ଋଷୀୟ ମୃତ୍ୟୁ ଦ୍ୱାରା ଏହା ସମ୍ପାଦିତ ହୋଇସାରିଛି ଅଲରେଡ଼ି। କାରଣ ମନୁଷ୍ୟ ଜାତିର ପାପ ନିମନ୍ତେ ପ୍ରଭୁ ଯୀଶୁ ସମଗ୍ର ମାନବ ଜାତି ନିମନ୍ତେ ନିଜ ପ୍ରାଣ ଦେଲେ। ଆଜିକାର ଦିନରେ ଯେଭଳି ପ୍ରତ୍ୟେକ ମନୁଷ୍ୟ ଯିଏକି ତାଙ୍କଠାରେ ବିଶ୍ୱାସ କରେ ସିଏ ପରିତ୍ରାଣ ପ୍ରାପ୍ତ ହୁଏ, ଏହା ଈଶ୍ୱରଙ୍କର ଇଚ୍ଛା। ଏବଂ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଯୀଶୁଖ୍ରୀଷ୍ଟ ଯିଏକି ଈଶ୍ୱରଙ୍କର ପୁତ୍ର ସେ ଏହି ଧରାକୁ ଆସିଥିଲେ ଏବଂ ଆମମାନଙ୍କର ପାପ ପାଇଁ ସେ ନିଜ ଜୀବନ ଦେଲେ। ସେ କାର୍ଯ୍ୟ ସମ୍ପାଦିତ ହୋଇସାରିଛି, କେବଳ ମନୁଷ୍ୟକୁ ସେ ବିଷୟ ହୃଦୟରେ ବିଶ୍ୱାସ କରିବା ପାଇଁ ପଡ଼ିବ ଏବଂ ମୁଖରେ ସ୍ୱୀକାର କରିବା ପାଇଁ ପଡ଼ିବ। ଯେତେବେଳେ ଗୋଟେ ମନୁଷ୍ୟ ତା'ର ମନ ପରିବର୍ତ୍ତନ କରେ ସେତେବେଳେ ସେ ଯୀଶୁଙ୍କର ଦ୍ୱାରା ସେ ଅଧିକାର ପ୍ରାପ୍ତ ହୁଏ, ସତ୍ୟ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଏ। ଆଉ ଯେଉଁ ପାପ ଯୋଗୁଁ ସେ ତା'ର ଅଧିକାର ହରାଇଥାଏ ସେଇ ପାପର ଅଧିକାର ପୁଣି ସେ ଫେରିପାରେ ପ୍ରଭୁ ଯୀଶୁଙ୍କ ଦ୍ୱାରା। ଆଉ ଆଜି ଶୁଭ ଶୁକ୍ରବାରର ତାତ୍ପର୍ଯ୍ୟ ଏହା ଯେ ପ୍ରଭୁ ଯୀଶୁ ଏତେ ପ୍ରେମ କଲେ ଆମମାନଙ୍କୁ, ପ୍ରତ୍ୟେକ ମନୁଷ୍ୟକୁ, ଯେ ସମଗ୍ର ମାନବ ଜାତି ନିମନ୍ତେ ସେ ନିଜର ଜୀବନ ଦେଲେ। ଏହା ହିଁ ଶୁଭ ଶୁକ୍ରବାରର ତାତ୍ପର୍ଯ୍ୟ।